ବାବୁ ଆଜିର କାମ ଗୁଡ଼ା ସାରି ଦେଇ ଆସିଲି। ଆରେ ତୋର କ'ଣ ଆଜି ଏତେ ଲେଟ୍? ନାଇଁ ବାବୁ ଘରେ ଟିକେ କାମ ଥିଲା ତ ସାରୁ ସାରୁ ଲେଟ୍ ହେଇଗଲା। ହଉ ତୁ ଏଥର ଯା। ଭାଇ ସେ ଯଦି କାମକୁ ଲେଟ୍ରେ ଆସୁଛି ତାହେଲେ ତାକୁ କାମରୁ କାଢ଼ି ଦେଉନ। ଆରେ ସେମିତି କିଛି ନାହିଁ, ସେ ମୋ ଘରେ 5 ବର୍ଷ ହେଲେ ହିଁ କାମ କଲାଣି। ଆରେ ତାର ଘରେ କ'ଣ କାମ ଥିବ ସେଥିପାଇଁ ଆସିବା ଲେଟ୍ ହେଇଯାଇଛି। ହଉ ଭାଇ ମୁଁ ଯାଉଛି ଆଉ। ହଉ ହଉ। ଭାଇ ଟିକେ ଶୁଣିଲୁ। ହଁ ଭାଇ କ'ଣ କହୁଛ? ଭାଇ ତମେ ଯାହା ପାଖରେ କାମ କରୁଛ ସେ ତମକୁ ଗାଳି ମନ୍ଦ କରୁଛି ତ ତମେ କାମ ଛାଡ଼ି ଦେଉନ। ଆରେ ଭାଇ ସେମିତି କିଛି ନାହିଁ, ମୁଁ ତାଙ୍କ ପାଖରେ 5 ବର୍ଷ ହେଲାଣି କାମ କଲାଣି। ଆରେ ଭାଇ କାମ ଟେନସନରେ ସେ କ'ଣ କହିଦେଉଥାଏ ମୁଁ ତାଙ୍କ କଥା ଧରେନି। ହଁ ହଉ ଭାଇ ମୁଁ ଆସୁଛି ଆଉ। ଆରେ ଚିଣ୍ଟୁ ଟିକେ ଶୁଣିଲୁ। ଆଜ୍ଞା ବାବୁ କ'ଣ କହୁଛନ୍ତି? ଏଇ ନେ ତୋ ମାସିକା ଦରମା ଅଛି, ଆଉ 2,000 ଟଙ୍କା ଅଧିକ ଅଛି। ଆଗକୁ ଦୁର୍ଗା ପୂଜା ହେଉଛି, ଡ୍ରେସ୍ ପତ୍ର କିଣିକି ନେଇକି ଯିବୁ। ଆଜ୍ଞା ବାବୁ।